ବିଜେଡିକୁ ପଞ୍ଚଗ୍ରହ ଅଡୁଆ। ପଞ୍ଚଗ୍ରହ ଯନ୍ତ୍ରଣାରେ ଛାଟି ପିଟି ହେଉଛି ବିଜେଡି। ଦଳ ହେଉଛି ବଦନାମ, ନେତା ହେଉଛନ୍ତି ବଦନାମ, ଆଉ ବଦନାମ ତାଲିକାରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାଁ। ଆଉ ଏବେ ତାଲିକାରେ ନୂଆକରି ଯୋଡ଼ି ହୋଇଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। କ୍ୟାବିନେଟ୍ ପାହ୍ୟାର ସଞ୍ଜୟ ନିଜର ବ୍ୟକ୍ତିଗତ ସହାୟକଙ୍କୁ ହତ୍ୟା କରାଯିବା ଷଡ଼ଯନ୍ତ୍ରରେ ଆସିଛନ୍ତି ବିବାଦକୁ। ଆଉ ସଞ୍ଜୟଙ୍କୁ କାଠଗଡ଼ାକୁ ଟାଣିଛନ୍ତି ତାଙ୍କ ମୃତ ପିଏ ଚିତ୍ତରଞ୍ଜନଙ୍କ ପତ୍ନୀ। ପୂର୍ବରୁ ବଦନାମ ନେତା ତାଲିକାରେ ଅଛନ୍ତି ପ୍ରତାପ ଜେନା, ଅରୁଣ ସାହୁ, ବିକ୍ରମ କେଶରୀ ଆରୁଖ ଓ ଦିବ୍ୟଶଙ୍କର ମିଶ୍ର। ପ୍ରତାପ ଜେନା ରାଜ୍ୟ ସରକାରଙ୍କର ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର, ପଞ୍ଚାୟତିରାଜ, ନଗର ଉନ୍ନୟନ, ଆଇନ ପରି ବିଭାଗର ମନ୍ତ୍ରୀ ଭାବେ ରହିଛନ୍ତି ପ୍ରତାପ। ଆଉ ପ୍ରତାପଙ୍କ ନାଁରେ ମହଙ୍ଗା ଡବଲ ମର୍ଡରର କଳଙ୍କ। ଆଉ ଏତଲାରେ 13 ନମ୍ବର ଅଭିଯୁକ୍ତ ରହିଥିଲେ ଖୋଦ ମନ୍ତ୍ରୀ ପ୍ରତାପ ଜେନା। ଆଉ ପ୍ରତାପଙ୍କ ପାଇଁ ବଦନାମ ହେବାରେ ଲାଗିଛି ବିଜେଡି। ରାଜ୍ୟ ସରକାରଙ୍କର ଆଉ ଜଣେ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ଅରୁଣ ସାହୁ। ଅରୁଣଙ୍କ ହାତରେ ରହିଛି କୃଷି ଓ ଉଚ୍ଚଶିକ୍ଷା ପରି ବିଭାଗ। ବହୁଚର୍ଚ୍ଚିତ କୁନି ଝିଅ ପରି ଅପହରଣ ଓ ହତ୍ୟା ଘଟଣାରେ ବିବାଦରେ ଅରୁଣ। ଅରୁଣଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ହୋଇଛି ଦଳ ବଦନାମ। ପରିବାର ଲୋକଙ୍କ ଅଭିଯୋଗ, ଅରୁଣ ସାହୁଙ୍କ ପାଇଁ ହୋଇଛି ଏପରି ହତ୍ୟାକାଣ୍ଡ। ବିଜେଡିର ଆଉ ଜଣେ ଟାଣୁଆ ନେତା ତଥା ରାଜ୍ୟ ସରକାରଙ୍କର ସଂସଦୀୟ ବ୍ୟାପାର ଓ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବହୁଚର୍ଚ୍ଚିତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ବିବାଦରେ ଅଛନ୍ତି ବିକ୍ରମ। ପୁରା ସେ ଜଙ୍ଗଲ ବିଭାଗ ମନ୍ତ୍ରୀ ସେ ବିକ୍ରମ ଆରୁଖ, ଆଉ ସେ DFO, ଆଉ ଏମାନେ ସବୁ ଟୋଟାଲ ସମ୍ପୃକ୍ତ ଏଠାରେ ଅଛନ୍ତି। ରାଜ୍ୟମନ୍ତ୍ରୀ ମଣ୍ଡଳର ପ୍ରଭାବଶାଳୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଅମିତା ମେହର ହତ୍ୟାକାଣ୍ଡରେ ବିବାଦରେ ଅଛନ୍ତି ଦିବ୍ୟଶଙ୍କର। ଆଉ ଦିବ୍ୟଶଙ୍କରଙ୍କ ପାଇଁ ଉଠୁଛି ପଡ଼ୁଛି ରାଜ୍ୟ। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ସବୁଠି ମନ୍ତ୍ରୀଙ୍କୁ ହେଉଛି ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ। ବିରୋଧୀଙ୍କ ରୋଷରୁ ବର୍ତ୍ତି ନାହାନ୍ତି ଖୋଦ ମୁଖ୍ୟମନ୍ତ୍ରୀ। ବିଧାନସଭା ହୁଲସ୍କୁଲ, ଅଥାରୁ ବନ୍ଦ ହେଲା ବିଧାନସଭା। ଆଉ ଏବେ ସାରା ରାଜ୍ୟରେ ଚାଲିଛି ଗଙ୍ଗା ଜଳ ଓ ଗୋବର ପାଣି ଛିଞ୍ଚା କାର୍ଯ୍ୟକ୍ରମ। ସରକାରଙ୍କର ଏହି ବଦନାମ ମନ୍ତ୍ରୀ ଆଉ ବିଜେଡିର ଏହି ବଦନାମ ନେତାଙ୍କୁ ନେଇ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆପଣ ସ୍ମିତାରାଣୀ କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ଆମେ ଲଢ଼ି ଆସିଛୁ, ଲଢ଼ିବୁ ମଧ୍ୟ। ଆଉ ଆପଣ ଏଇଟା ବିଜୁ ଜନତା ଦଳ ନ ଭାବୁ, ନୂଆ ବିଷୟ ଆସିଲା ମାନେ ମମିତାକୁ ଆମେ ଭୁଲିଗଲୁ କି ପରୀକୁ ଭୁଲିଗଲୁ, ସେ କଥା ବି ଜୀବନ୍ତା ରଖିଛୁ, ରଖିବୁ ମଧ୍ୟ। ଆଉ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯେଉଁମାନେ ଓଡ଼ିଶାର ମହିଳାମାନଙ୍କ ଉପରେ ଅନ୍ୟାୟ କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ବ୍ୟଭିଚାର ତାଙ୍କ ଉପରେ କରିଛନ୍ତି, ଦିନେ ନା ଦିନେ ଦଣ୍ଡିତ ହେବେ, ଇଏ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି। ନବୀନ ବାବୁଙ୍କର ଗୋଟିଏ ଦୋଷ ଏବେ ବହୁତ ବାହାରିଲାଣି, ତାଙ୍କର ଖରାପ ହେବାକୁ ଯାଉଛି, ସେ ଅନ୍ଧକାର ଯେଉଁ ସମର୍ଥନ କରିଯାଉଛନ୍ତି। ସମାଜ କହୁଛି, କୋଡ଼ିମାଟି କହୁଛି, ଲୋକ କହୁଛନ୍ତି, ପଶୁପକ୍ଷୀ କହୁଛନ୍ତି, ମମତା କେସ୍ରେ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ହେଲେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟଣାରେ ବିବାଦୀୟ ହୋଇପଡ଼ୁଛନ୍ତି ବିଜେଡିର ଏହି ହେଭିୱେଟ୍ ନେତାମାନେ। ଗୋଟିଏ ପଟେ ମୁଖିଆ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା କଥା କହୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ମାଳ ମାଳ ନେତା ବଦନାମ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।